ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ଆମ ବ୍ୟାସନଗର। ଯଦି ଯେଉଁମାନେ ଭୋଜି କରିବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଜାଗା ଅଛି ଭୋଜି କରିବେ। ଏପଟେ ଦେଖିବେ କେତେ ଲୋକ ଭୋଜି କରୁଛନ୍ତି। ଦେଖନ୍ତୁ ଇଆଡ଼େ ମୁଁ ଜୁମ୍ କରି ଦେଖାଉଛି ତୁମମାନଙ୍କୁ। ଦେଖନ୍ତୁ ଏପଟେ ଆମ ରାଘୁଜୀ ଠାକୁର ଅଛନ୍ତି। ଦେଖନ୍ତୁ କେତେ ଭୋଜି ହେଉଛି, କେତେ ଟୁରିଷ୍ଟ ସବୁ ଆସିଛନ୍ତି ଭୋଜି କରିବାକୁ। ଏଇଠିକି ଆଇଲେ ଛୁଆ। ଯେଉଁ ଭାଇଙ୍କର ଭୋଜି କରିବାକୁ ଇଣ୍ଟରେଷ୍ଟ ହେଉଛି, ସେମାନେ ଆସିକି ଏଠି ଆମ ବ୍ୟାସନଗରରେ, ଯାଜପୁର ଜିଲ୍ଲାର ବ୍ୟାସନଗର ଦେଖନ୍ତୁ କେଉଁ ଭଳିଆ ଜାଗା। ଭୋଜି କରନ୍ତୁ। ଏଠି ଭୋଜି କରିବାକୁ ବହୁତ ସୁବିଧା ଅଛି, ଲାଇନ୍ ସୁବିଧା ଅଛି, ସବୁ ସୁବିଧା ଅଛି। ଭୋଜି କରୁଛନ୍ତି ଦେଖିବେ ଆପଣ। ଚାଲ ଏପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଗରେ। ଏ ଭିତରେ ଦେଖନ୍ତୁ କେତେ ଲୋକ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ଆମ ବ୍ୟାସନଗର। ଯଦି ଯେଉଁମାନେ ଭୋଜି କରିବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଜାଗା ଅଛି ଭୋଜି କରିବେ। ଏପଟେ ଦେଖିବେ କେତେ ଲୋକ ଭୋଜି କରୁଛନ୍ତି। ଦେଖନ୍ତୁ ଇଆଡ଼େ ମୁଁ ଜୁମ୍ କରି ଦେଖାଉଛି ତୁମମାନଙ୍କୁ। ଦେଖନ୍ତୁ ଏପଟେ ଆମ ରାଘୁଜୀ ଠାକୁର ଅଛନ୍ତି। ଦେଖନ୍ତୁ କେତେ ଭୋଜି ହେଉଛି, କେତେ ଟୁରିଷ୍ଟ ସବୁ ଆସିଛନ୍ତି ଭୋଜି କରିବାକୁ। ଏଇଠିକି ଆଇଲେ ଛୁଆ। ଯେଉଁ ଭାଇଙ୍କର ଭୋଜି କରିବାକୁ ଇଣ୍ଟରେଷ୍ଟ ହେଉଛି, ସେମାନେ ଆସିକି ଏଠି ଆମ ବ୍ୟାସନଗରରେ, ଯାଜପୁର ଜିଲ୍ଲାର ବ୍ୟାସନଗର ଦେଖନ୍ତୁ କେଉଁ ଭଳିଆ ଜାଗା। ଭୋଜି କରନ୍ତୁ। ଏଠି ଭୋଜି କରିବାକୁ ବହୁତ ସୁବିଧା ଅଛି, ଲାଇନ୍ ସୁବିଧା ଅଛି, ସବୁ ସୁବିଧା ଅଛି। ଭୋଜି କରୁଛନ୍ତି ଦେଖିବେ ଆପଣ। ଚାଲ